ଆପଣଙ୍କୁ ଭୂତ ଗପ ଶୁଣିବାର ଥିଲା ନା? ଆଜି ଆମେ ଆପଣଙ୍କ ପାଇଁ ଭୂତ ଗପ ନେଇ ଆସିଛୁ। କିରେ କଣ ହେଲା? ଭୂତ ଗପ ଆରମ୍ଭ ନ ହେଉଣୁ ତୁମେ ମାନେ ଡରି ସାରିଲଣି? ଆରେ ଖାଲି ବଣ୍ଟି ବଣ୍ଟି ହେଉଥିବୁ ନା କିଛି କହିବୁ? ସେ ବଣ୍ଟି ବଣ୍ଟି ସେ ବଣ୍ଟି କହୁଥିଲା। କିରେ ପୁଚୁକି କଣ ହେଲା ତୁ କହ, ପୁଚୁକା ତ କିଛି କହୁନି। ବଣ୍ଟି ବଣ୍ଟି ବଣ୍ଟି। ଆରେ ତୁମେ ଦୁଇ ଜଣ ଆସ ମୋ ପାଖେ ବସ, ଆସ। ଏବେ କୁହ କଣ ହେଲା? ବଣ୍ଟି କହିଲା ସେ ଭୂତ ଦେଖିଛି। ଆଚ୍ଛା, ସେ କୋଉଠି ଭୂତ ଦେଖିଲା? ବଣ୍ଟି କହୁଥିଲା, ବୋଉ ଆମ କଲୋନୀ ପଛପଟେ ଯୋଉ ବଣ ଗଛ ଅଛି ସେଇଠି ଯୋଉ ବଡ଼ ବର ଗଛ ଅଛି ସେଇଠି ଭୂତ ରହୁଛି। ଓ ଏମିତି କି? ବଣ୍ଟିକୁ ଡାକିଲ, ସେ କୋଉ ଭୂତକୁ ଦେଖିଲା? ବଣ୍ଟି, କିରେ ବଣ୍ଟି, ବଣ୍ଟି ବଣ୍ଟି ଆସେ, ବୋଉକୁ କହିବୁ ତୁ କାଲି ଭୂତ ଦେଖିଥିଲୁ। ହଉ ଚାଲେ। ହଁ ବୋଉ, ମୁଁ କାଲି ସେ ବର ଗଛରେ ଭୂତ ଦେଖିଥିଲି। ଆଚ୍ଛା ବଣ୍ଟି, ସେହି ଭୂତଟି ପୁଅ ଥିଲା ନା ଝିଅ ଥିଲା? ଭୂତଟା ପୁଅ ଥିଲା। ନା ନା, ଝିଅ ଥିଲା। ନା ନା, ଭୂତ ସେ ଧୂଆଁ ଭଳି ଥିଲା। ବଣ୍ଟି, କାହିଁକି ମିଛରେ ପୁଚୁକା ପୁଚୁକିଙ୍କୁ ଡରଉଛୁ କହିଲୁ? ନା ବୋଉ, ମୋ ବାପା ବି ଭୂତ ଦେଖିଛନ୍ତି ସେଠି। ହଉ, ମୁଁ ତାହେଲେ ତୋ ବାପାଙ୍କୁ ପଚାରିବି, ଭୂତଟା ପୁଅ ନା ଝିଅ। ନା ବୋଉ, ଭୂତ ବିଷୟରେ ବେଶୀ କଥା ହେଲେ ସେ ଆମ ଘରକୁ ବି ଆସିଯିବ। ତମେ ଆଉ ଏତେ ଭୂତ ଭୂତ କୁହନି। ତୁ ବ୍ୟସ୍ତ ହନା, ମୁଁ ଭୂତକୁ ଆସିବାକୁ ଦେବି ହିଁ ନାହିଁ। ପୁଚୁକା ପୁଚୁକି, ଆଜି ଆମେ ରାତିରେ ସେହି ବର ଗଛ ପାଖକୁ ଯିବା। ନା ନା, ମୁଁ ଯିବିନି, ଭୂତ ମତେ ଖାଇଦେବ। ଠିକ ଅଛି, ତାହେଲେ ମୁଁ ଓ ପୁଚୁକି ଆଜି ରାତିରେ ପିକନିକ କରିବୁ, ତୁ ଘରେ ଥା। କଣ କହୁଛୁ ପୁଚୁକି? ବୋଉ ଯଦି ଯିବ ମୁଁ ବି ଯିବି, ଭୂତକୁ ଦେଖିବି, ମୁଁ କେବେ ଭୂତ ଦେଖିନି। ମୁଁ ବି ଯିବି, ଆଜି ଭୂତକୁ ଠିକ ରେ ଦେଖିବି, ଭୂତଟା ପୁଅ ନା ଝିଅ। ହଉ, ତମେ ସମସ୍ତେ ଯଦି ଯାଉଛ ମୁଁ ବି ଯିବି। ଆଉ ଚାଲ, ସମସ୍ତେ ରାତି 9ଟା ବେଳକୁ ବାହାରି ପଡିବ। ପୁଚୁକି, ପାଣି ନେଇଛୁ ତ? ରାତିରେ ଶୋଷ ହେଲେ କଣ କରିବା? ହଁ ବୋଉ, ମୁଁ ପାଣି ଆଉ ନଳି ପ୍ୟାକେଟ ନେଇଛି, ଆମକୁ ଭୋକ ହେଲେ ଖାଇବା। ମୁଁ ବଜରଙ୍ଗବାଲିଙ୍କୁ ନେଇ ଆସିଛି, ସେ ଆମକୁ ଭୂତଠାରୁ ବଞ୍ଚାଇବେ। ହଉ ଚାଲ ବାହାରିବା। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ହୋ। ବୋଉ, ତମେ ଏହି ବାଡ଼ିଟା କାହିଁକି ଧରିଛ? ଭୂତ ଆସି ଯଦି ଆମକୁ ହଇରାଣ କଲା ଏଇଥିରେ ମାଡ଼ ଖାଇବ। ବୋଉ, ଆମେ ଏଇଠି ବସିଯିବା। ଚାଲ ସମସ୍ତେ ବସି ପଡ଼ିବା। ବୋଉ, ମୋ ବାପା କଣ କହିଲେ ଭୂତ ଦେଖିବାକୁ କେମିତି? ତୋ ବାପା କହିଲେ ସେ ଏହି ବାଟ ଦେଇ ଗଲା ବେଳକୁ ଜୋରରେ ପବନ ବୋହୁଥିଲା, ଗଛପତ୍ର ବହୁତ ଜୋରେ ହଲୁଥିଲା, ସତେ ଯେମିତି ଗଛଟି ତାଙ୍କ ପଛରେ ପଡି ଯାଇଥିଲା। ତାହେଲେ ତାଙ୍କୁ ଗଛ ଗୋଡ଼େଇଥିଲା? ସେ କହିଲେ ସେ ଆଖି ବନ୍ଦ କରି ଜୋରରେ ଦୌଡ଼ି ପଳାଇଲେ। ତାହେଲେ ବଣ୍ଟି ବାପା ଭୂତ ଦେଖିନାହାନ୍ତି? କିନ୍ତୁ ସେ ପୁଣି କହିଲେ ବଣ୍ଟି ମା ଦେଖିଛନ୍ତି ଓ ସେ ତାଙ୍କୁ କହୁଥିଲେ ଏହି ଗଛରେ
ଗୋଟିଏ ଓଲଟା ଭୂତ ଅଛି। ହଁ, ମା ମତେ କହୁଥିଲା ସେ ଭୂତର ଗୋଡ଼ ଉପରକୁ ଓ ମୁଣ୍ଡ ତଳକୁ, ସେ ଗୋଡ଼ରେ ହିଁ ଝୁଲିଥାଏ। ଆରେ କେହି ନାହିଁ ମ, ମତେ ଭୋକ ହେଲା ତ ମୁଁ ନଳି ଖାଉଥିଲି, ନିଅ ତୁମେ ମାନେ ବି ଖାଅ। ବୋଉ, ତାପରେ କଣ ହେଲା? ବଣ୍ଟି ମା କଣ ସତରେ ଓଲଟା ଭୂତ ଦେଖିଛନ୍ତି? ନା, ତାଙ୍କୁ ସବିତା କହିଲା। ନଳକୂଅ ପାଖରେ ସବୁ ସ୍ତ୍ରୀ ଲୋକ କଥା ହେଉଥିଲେ ଯେ ବଣ୍ଟି ମା ଶୁଣିକି ବଣ୍ଟି ବାପାଙ୍କୁ କହିଲେ। ଆରେ ତାହେଲେ ଭୂତକୁ ସତରେ କିଏ ଦେଖିଛି? ତାହେଲେ ସବିତା ମାଉସୀ କଣ ଭୂତକୁ ଦେଖିଛନ୍ତି କି? ସବିତାକୁ ପଚାରିଲି ଯେ ସେ କହିଲା ସେହି ଭୂତ ଗଛରେ ଓଲଟା ଝୁଲି କାନ୍ଦେ। ସେ ଏତେ କାନ୍ଦେ ଯେ ତା କାନ୍ଦରେ ହିଁ ଏହି ଗଛ ବଡ଼ ହୋଇଛି। ସବୁଦିନ ସକାଳୁ ଏଇଠି କାଦୁଅ ହୋଇଯାଇଥାଏ। ତାହେଲେ ଆମେ ସକାଳୁ କଣ କାଦୁଅରେ ବସିଥିବା? ସବିତା ମାଉସୀ କଣ କାଦୁଅ ଦେଖିଛନ୍ତି? ସବିତା କହିଲା ସେ ଦେଖିନି, ତା ଶାଶୁ ଦେଖିଛନ୍ତି, ସେ ତାକୁ କହୁଥିଲେ। ଆରେ ମତେ କୁହ, କିଏ ଭୂତ ଦେଖିଛ? ସେଇଠି ଦେଖ ବେଙ୍ଗଟା ବୋବୋଉଥିଲା। ହେ ଭଗବାନ, ମଣିଷ ବଞ୍ଚିଗଲା। ବୋଉ, ସବିତା ମାଉସୀର ଶାଶୁ ଦେଖିଛନ୍ତି ନା ସେ ଏବେ କାହାଠୁ ଶୁଣିଛନ୍ତି? ସବିତା ଶାଶୁକୁ ସବିତା ଶ୍ୱଶୁର କହିଲେ। ଥାଉ, ମୋର ଆଉ ଜାଣିବାର ନାହିଁ, ଆଜି ଭୂତ ଆସିଲେ ମୁଁ ନିଜେ ଦେଖିଦେବି। ହଁ, ମୁଁ ବି ଭୂତ ଆସିଲେ ନିଜେ ଦେଖିଦେବି, ହେଲେ ସକାଳ ହେବାକୁ ତ ଆହୁରି ବହୁତ ସମୟ ରହିଲାଣି, କଣ କରିବା ଯେ? ବଣ୍ଟି, ଲୁଡୁ ଆଣିଛୁ ପରା, ବାହାର କରୁନୁ ଖେଳିବା? ହଁ ବୋଉ, ମୁଁ ଲୁଡୋ ବାହାର କରୁଛି, ଆମେ ଖେଳିବା। ଆରେ ଉପରକୁ ଦେଖ, ପେଚା ବସିଛି। ପେଚା ମୋ ଉପରେ ଶୁଶୁ କରିଦେଲା। ବୁଝୁ କି, ସେଇଟା ଶୁଶୁ ନୁହେଁ, ସେଇଟା ଦୁଇ। ବୋଉ, ମତେ ନିଦ ଲାଗିଲାଣି, ଭୂତ ଆସିଲେ ମତେ ଉଠେଇ ଦେବୁ। ବୋଉ, ମୁଁ ବି ଶୋଉଛି, ମତେ ବି ଉଠେଇ ଦେବୁ। ହଁ ବୋଉ, ମୁଁ ବି ଭୂତ ଦେଖିବି, ମତେ ବି ଉଠେଇ ଦେବ। ଆରେ ସକାଳ ହୋଇଗଲା, ଭୂତ ଆସିକି ପଳେଇଲା କି ନା ମୁଁ ଦେଖିପାରିଲିନି? ଆରେ ଭୂତ କଣ ଆଜି କାନ୍ଦିଲାନି କି କାହିଁ କାଦୁଅ ତ ହେଲାନି? ଗଛ ତ କାହିଁ ଆମକୁ ଗୋଡ଼ାଇଲାନି, ଆମେ କେତେ ନିଦରେ ଶୋଇ ପଡିଥିଲୁ କି? ମୁଁ ଭୂତକୁ ବାଡେଇକି ଭଗେଇ ଦେଲି। ବୋଉ, ମତେ କାହିଁକି ଡାକିଲୁନି? ମୁଁ ଭୂତ ଦେଖିଥାନ୍ତି। ହଁ ବୋଉ, ମୁଁ ବି ସେଇ ଭୂତକୁ ଦେଖିଥାନ୍ତି ଯାହାକୁ ସବିତା ଶ୍ୱଶୁର ଦେଖିଥିଲେ। ମୁଁ ବି ଦେଖିଥାନ୍ତି। ଘରକୁ ଚାଲ, ତୁମକୁ କହୁଛି ସବିତା ଶ୍ୱଶୁର କଣ ଦେଖିଥିଲେ। ସବିତା ଶ୍ୱଶୁର କଣ ଦେଖିଥିଲେ? ସବିତା ଶ୍ୱଶୁରଙ୍କୁ ଯେତେବେଳେ ପଚାରିଲି ଏହି ବର ଗଛରେ କେମିତିକା ଭୂତ ଦେଖିଥିଲା ବୋଲି, ସେ କହିଲେ ସେଦିନ ରାତିରେ ଆସିଲା ବେଳକୁ ଅନ୍ଧାରରେ ଝୁଣ୍ଟି ପଡ଼ିଲେ, ଖଣ୍ଡିଆ ଖାବରା ହୋଇଗଲେ। ଏହି କଥା ଜାଣିଲେ ମୋ ସ୍ତ୍ରୀ କାଳେ ମୋ ଉପରେ ହସିବ ବୋଲି
ମୁଁ ଏମିତି ଓଲଟା ଭୂତ ଗଛ ଗୋଡ଼ାଇଲା ବୋଲି କହିଦେଇଥିଲି। ତାହେଲେ ସେଇଠି ଭୂତ ଭୂତ କିଛି ନାହିଁ। ତାହେଲେ ତୁମେ ମାନେ କଣ ବୁଝିଲ? ପ୍ରକୃତ କଥା ନ ଜାଣି ଆମେ ଭୟଭୀତ ହେବା ଠିକ ନୁହେଁ। ଭୂତ ସତରେ ନଥାଏ, ଏହା ତ ମନର ଏକ ଭ୍ରମ। ତାହେଲେ ସେହି ବରଗଛ ଭୂତକୁ କେମିତି ଭଗେଇବ? ଯେଉଁଠି ଅନ୍ଧାର ଅଛି ସେଇଠି ଆଲୁଅ ଲଗା ହେବ। ଆପଣ ମାନେ ମଧ୍ୟ ଏହିପରି ଭୂତ ଭଗାଇ ଦିଅନ୍ତୁ, କଣ ବୁଝିଲ? ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି। ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପିଡି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପର